2023 ଆଜି ନୂଆ ଦିଲ୍ଲୀ ମୁମ୍ବାଇ ଭେଟା ପ୍ରଥମ ବିଜୟ ଭୋକରେ ଉଭୟ ଦଳ। IPL 2023 ମ୍ୟାଚ୍ 16 MI ଭର୍ସେସ୍ DC। IPLର 2023ରେ ଆଜି ଦିଲ୍ଲୀ କ୍ୟାପିଟାଲ୍ ଓ ମୁମ୍ବାଇର ଇଣ୍ଡିଆନ୍ ମୁହାଁମୁହିଁ ହେବେ। ଦିଲ୍ଲୀ କ୍ୟାପିଟାଲ୍ ଓ ମୁମ୍ବାଇର ଇଣ୍ଡିଆନ୍ସ IPL ପକ୍ଷରେ ବିଜୟ ସୁଦ୍ଧା ଚାହିଁ ନାହାନ୍ତି। ସଲମାନ ଖାନ୍ ହତ୍ୟା ଧମକ ଫୋନ୍ରେ କରାଯିବ କହିଲେ 30 ତାରିଖରେ କରାଯିବ। ବଢ଼ିଲା ଅଭିନେତା ସଲମାନ ଖାନ୍ଙ୍କ ପୁଣି ଜୀବନର ମାରିବାର ମିଳିଲା ଧମକ। ହେଲେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଥିର କଲ୍ କରିଥିବା ବ୍ୟକ୍ତି ପୋଲିସ କଣ୍ଟ୍ରୋଲ୍ ରୁମ୍କୁ କଲ୍ କରି କହିଛନ୍ତି ସେ 30 ତାରିଖ ଦିନ ସଲମାନ ଖାନ୍ ହତ୍ୟା କରିବେ। ସେ ନିଜେ ପରିଚୟ ରଖି ଭାଇ ଭାବେ ଦେଇଥିବା ବେଳେ ସେ ନିଜକୁ ପକ୍ଷରୁ ବୋଲି କହିଛି। କରୋନା ଅପଡେଟ୍ 37,000 ପାର ହେଲା ସଂକ୍ରମିତ ମାମଲା। ଗତ 24 ଘଣ୍ଟାରେ ପୁଣି ହାରରେ 21 ଆକ୍ରାନ୍ତ। ଗତ କିଛି ଦିନ ହେବ ସାରା ଦେଶରେ କରୋନା ଦୈନିକ ସଂକ୍ରମଣ ମାମଲା ବୃଦ୍ଧି ଚଳିତ କାରଣ ପଲଟିଛି। ଏହା ସହିତ ସଂକ୍ରମିତ ମାମଲା ଅଧିକ ଭାବେ ବୃଦ୍ଧି ହେଉଛି। ଏପରିକି ବର୍ତ୍ତମାନ ଦୈନିକ ମାମଲା 5,000 ପରେ ରହିଛି। ଅପରପକ୍ଷରେ କରୋନା ଜନିତ ସଂଖ୍ୟା ମୃତ୍ୟୁ ସଂଖ୍ୟାରେ ମଧ୍ୟ ଆଖିଦୃଶୀ ବୃଦ୍ଧି। ଆରମ୍ଭ ହେଲା ସକାଳିଆ ସ୍କୁଲ। ଆଜିଠାରୁ ଆରମ୍ଭ ହେଲା ସକାଳିଆ ସ୍କୁଲ। ରାଜ୍ୟର ଗ୍ରୀଷ୍ମ ପ୍ରଭାବରେ ବଢୁଥିବା କାରଣରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ସକାଳ 7ଟାରୁ 11:30 ଯାଏଁ ହେବ କ୍ଲାସ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସକାଳିଆ ସ୍କୁଲ ଆରମ୍ଭ ହେଉଛି। କୋଭିଡ୍-19 ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଭିଡ୍ ପରିସ୍ଥିତି ଓ ସମ୍ପର୍କରେ ସମୀକ୍ଷା କରିବେ। ଉଚିତ ମିଡିଆରେ ମୁଖ୍ୟମନ୍ତ୍ରୀ ହେବ ବୈଠକ ଅଧ୍ୟକ୍ଷତା କରିବେ। ମୁଖ୍ୟ ଶାସନ ସଚିବାଳୟଙ୍କ ସମସ୍ତ ସୂଚନା ବିଭାଗ
ସଚିବ ବୈଠକ ସାମ୍ନାରେ ଅବକାରୀମାନେ ଏଥିରେ ଯୋଗ ଦେବା ନେଇ ସୂଚନା ରହିଛି। କାଲିଠାରୁ ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତା କାଲିଠାରୁ ଏପ୍ରିଲ 17 ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ଛୁଟି ଘୋଷଣା କରାଯାଇଛି। ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି।